श्रीजगन्नाथाय नमः। ॐ श्रीजगन्नाथाय नमः। କଥା ଶିକ୍ଷା ଦେଇଛି ଯେ ଏଇ ଯୋଉ ଏବିସି ଅଫ୍ ଲାଇଫ୍ ପିଲାମାନେ ତୁମେ ତିନୋଟି ଜିନିଷ ମନେ କର ଆୱାରନେସ୍ ନର୍ଚର୍ସ ୟୋର୍ ଇଣ୍ଟେଲେକ୍ଟ ଆମର ବୁଦ୍ଧିକୁ ଆମର ସଚେତନତା ହିଁ ପ୍ରବୃଦ୍ଧ କରେ ତାଙ୍କର ଯେଉଁଭଳିଆ ଧାରାଭାବ ଯେଉଁଭଳିଆ ଶିକ୍ଷା ସେ ଶିକ୍ଷାରେ ପିଲାମାନେ ଆଗେ ଉପରକୁ ଉଠିପାରୁଛନ୍ତି ପିଲାମାନଙ୍କୁ ବର୍ତ୍ତମାନ ଏଇଠୁ ନେଇ ଅଲଗା ଜାଗାରେ ଯଦି ଆମେ କରିବାକୁ ଚାହୁଁଛୁ ଆଡମିସନ ପିଲାମାନେ ସ୍ୱତଃ ମନା କରିଦେଉଛନ୍ତି ସେମିତି ତାଙ୍କ ସ୍ନେହରେ ବନ୍ଧା ହେଇଯାଇଛନ୍ତି ଗୁରୁଜୀଙ୍କ ସହିତ ସେମାନେ ମନା କରିଦେଉଛନ୍ତି ମୋର ଗୋଟିଏ ନାତି ତାକୁ ମୁଁ ମଣିଷ କରିବିରେ ବହୁତ ଚେଷ୍ଟା କରିଛି ଯାହା ଆପଣମାନଙ୍କ ଭଗବାନଙ୍କ କାର୍ଯ୍ୟ ଝିଅକୁ ବହୁତ ଚେଷ୍ଟା କରିଥିଲି ସରସ୍ୱତୀ ବିଦ୍ୟାଳୟରେ ପଢିବି
କିନ୍ତୁ ମୁଁ ବାହାରେ ରହିଗଲି, ଯାହାଫଳରେ ମୋ ବାପା ମାଙ୍କୁ ମୋ ପ୍ରେସର ଦେଇପାରିଲି ମୋ ଝିଅକୁ ଏଇ ସ୍କୁଲରେ ପଢିବା ପାଇଁ। କିନ୍ତୁ ତାର ଯୋଉ ଝିଅଟି ହେଇଛି ତା ମାଆକୁ କହିଲି, ତା ମା ବି ରାଜି ହେଲା, ଆଉ ମୁଁ ବି ବହୁତ ସଂସ୍କାରକୁ କହିପାରେ। ତାପରେ ତ ଏଠି ଆଣିକି ନାଁ ଲେଖିଲି, ସେ ପିଲା ପ୍ରାଚୀ ତ୍ରିପାଠୀ, ଆଉ ସେ ପ୍ରାରମ୍ଭରେ ଏଠି ଆଡମିସନ କରିଛି 3.5 ବର୍ଷରେ। ଯେତିକି ଗୁରୁଜୀ ଗୁରୁଜୀ ମାନେ ଗୁରୁମାନେ ତାକୁ ଯୋଉ ସବୁ ଶିଖେଇଛନ୍ତି ନାଚ ଗୀତ କରେ, ସେ ଘରକୁ ଗଲେ ଆଗ ବହିପତ୍ର ଥୋଇକି ଗୋଟିଏ ବରା ଖାଇବ, ତ ଭାଇ ମତେ ଗୋଟିଏ ବରା ଦିଅ, ଖାଇସାରିଲା ପରେ ତାର ଆରମ୍ଭ ହେଲା ସ୍କୁଲରେ କଣ ସେ ଗୀତ ବୁଣୁଛନ୍ତି, କଣ ସେ କେମିତି ନାଚୁଛନ୍ତି, ତାଙ୍କ ଗୁରୁମା ନଚଉଛନ୍ତି ସବୁ ଗୀତ। ଏଇଠି ଯଦି ମୋ ସାଥିରେ ବି ସେ ଆସିଥାନ୍ତା, ସେ ବି ବହୁତ କମ ସାଥି ବଢିବା ପାଉ। ଯେତକ ସ୍ୱର୍ଗ ମୁଁ ବି ସନ୍ଧ୍ୟାବେଳେ ପ୍ରେୟାର କରେ, ତା ସ୍ୱର୍ଗ ବି ମୁଁ ବି ଧରିପାରେନି। ସିଏ କିନ୍ତୁ ମୋତେ କହିବ ତମେ ବନ୍ଦ କର, ମୁଁ ବନ୍ଦ ସମସ୍ତ କରିବି, ମୁଁ ଏତିକି କରିବି। ଯାହାଫଳରେ ସେମାନେ ଆମେ ଗୋଟେ ପିଲାର ଦାୟିତ୍ୱ ସମ୍ଭାଳିବାକୁ କେତେ କଷ୍ଟ କରନ୍ତି, ଆଜି ସଂସ୍କୃତ ପିଲା ଯୋଉ ଶିକ୍ଷା ଦଉଛନ୍ତି ତାଙ୍କ ବାଟକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ଅକ୍ଲାନ୍ତ ପରିଶ୍ରମ ପାଇଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶିଶୁମାନଙ୍କ ଗହଣରେ ଆମେ ଆଜି ଉପସ୍ଥିତି ଥିବାରୁ ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମକୁ କିଏ କାଢିଥାନ୍ତା ନା ଆମେ ପଦାକୁ କାହିଁ ଆସିଲେ ନାହିଁ। ଆଜି କି ଖୁସି ସେଟା ଅନୁଭବ କଲେ ଦିଲ୍ଲୀ ମୁଁ ଜାଣିପାରୁଛି। ଆଉ ସରସ୍ୱତୀଙ୍କ ଦୟାରୁ ଆଜି ଏ ସ୍କୁଲ ବରାବର ଆଗକୁ ଥାଉ, ଏ ପିଲାମାନେ ଏଇଠି ମଣିଷ ହେଇ ଭବିଷ୍ୟତରେ ନାଁ ରଖନ୍ତୁ। ଏହା ହିଁ ସରସ୍ୱତୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ନିହାରି ପାଖରେ ଆମେରିକାର ନେତୃବର୍ଗ କ୍ଲିଣ୍ଟନ ହୁଅନ୍ତି, ତାଙ୍କ ପୂର୍ବସୂରୀ ମାନଙ୍କ ସମୟରେ ଯେଉଁ ଆହ୍ୱାନ କରୁଥିଲେ ଭାରତ ବର୍ଷର ଶିକ୍ଷକ ମାନଙ୍କୁ ସେ ଦେବେ ଯେ ମୁଁ ତାଙ୍କ ଦେଶରେ ଶିକ୍ଷାଦାନ ଦେବେ, କାରଣ ତାଙ୍କ ଦେଶରେ ସବୁ ଛାତ୍ରମାନେ ଶିକ୍ଷା ପାଆନ୍ତିନି, ଅଶିକ୍ଷା ପ୍ରାପ୍ତ ହୁଅନ୍ତି, ତାଙ୍କ ବ୍ୟବସ୍ଥା ସେଭଳି ମଧ୍ୟ ବିଷୟରେ କରିବା ପାଇଁ ମୁଁ ଭାବୁଛି। ଯଦି ଆପଣମାନେ ସେ ଗୀତଟି ଭଲସେ ଶୁଣିଥିଲେ, କି ଆଈ ହଉଛି, କି ଜେଜେବାପା ହଉଛି, କି ଜେଜେମା ହଉଛି, ଏଇଟା ପୋଷାକ ଖାଦ୍ୟ ବସ୍ତ୍ର ବା ଏଇଗୁଡ଼ିକୁ ପିଲାକୁ କହିଲେ ଯେତିକି ସେ ନ ଶିଖିବ, ସବୁଠୁ ପିଲା ଶିଖେ ପର୍ଯ୍ୟବେକ୍ଷଣ କରି ଅନୁକରଣ କରି। ଆମେ ଏଠି ଯୋଉଭଳି ଘରେ ବାହାରେ ଯୋଉ ପ୍ରକାର ପରିବେଶ ଦବା ସେ ସେଇଭଳିଆ ଶିଖିବ। ସେ ପିଲାମାନେ ଖୁସିରେ ଆସୁଛନ୍ତି, ଆମେ ଆଜି ଅଜା ହେଇଛୁ, ତାଙ୍କୁ ଆଜି ଗୋଟେ ପାୱାର ଦିଆହେଇଛି ଯେ ଜେଜେବାପାଙ୍କୁ ଯୋଉଭଳି ଘରେ ଯେତିକି ପାୱାର ଥାଏ, ମାନେ ଜେଜେବାପା ମାନେ ବାପାଙ୍କର ଗୋଟେ ଯେତେବେଳେ ଆଡଜେକ୍ଟିଭ ଲାଗେ, ସେ ବାପା ଜେଜେ ବା ଗ୍ରାଣ୍ଡ ପ୍ୟାରେଣ୍ଟ ସରସ୍ୱତୀ ମହାମାୟ ବିଦ୍ୟ କମଳ ଲୋଚନୀ ଈଶ୍ୱର ପିଶାଳା କି ବିଦ୍ୟା ଧନ କମେଇବାଟା ମଣିଷର ପରିଚୟ ନୁହେଁ, କିନ୍ତୁ ଭଲ ମଣିଷ ହବାଟା ଗୋଟେ ଭଲ ମଣିଷର ପରିଚୟ, ଗୋଟେ ମଣିଷର ପରିଚୟ। ତେଣୁ ଭଲ ମଣିଷ ଗଠନ ପାଇଁ ଏ ଶିକ୍ଷା ବ୍ୟବସ୍ଥାକୁ ସେଇଭଳି ଭାବରେ ନିର୍ମାଣ କରାଯାଇଛି, ଯାହାଫଳରେ ୟା ଭିତରେ ସବୁ ପ୍ରକାରର ବ୍ୟବସ୍ଥା ଯଥା ଆପଣଙ୍କର ଜୟ ସମ୍ମିଳନୀ, ମାତୃ ସମ୍ମିଳନୀ, ଅନ୍ୟ ସବୁ ପ୍ରକାର ବ୍ୟବସ୍ଥାକୁ ୟା ଭିତରେ ସ୍ଥାନ ଦିଆଯାଇଛି। ସଭାପତି ଉପସଭାପତି ଏବଂ ଗଣଗୋଷ୍ଠୀ ଏବଂ ମୋର ବୃଦ୍ଧି ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ଏଭଳି କାର୍ଯ୍ୟ ଆୟୋଜନ କରୁଛନ୍ତି। ତା ସହିତ ଆପଣଙ୍କୁ ମଧ୍ୟ ଜେଜେବାପା ଜେଜେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବେ, ସେମାନେ ତାଙ୍କର ନାତି ନାତିକି ବହୁତ ଭଲ ପାଇ ତାଙ୍କ ବିଦ୍ୟାଳୟରେ ସେ ପହଞ୍ଚିଲେ ଏବଂ ତାଙ୍କର ଭିଡ଼ିଓ ଦେଇଛନ୍ତି, ସବୁ ଧନ୍ୟବାଦ ଦେଇଛନ୍ତି, ତାଙ୍କୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ।